ମୋ ଝିଅର ନ୍ୟାୟ ମିଳିଗଲା ମୋ ଝିଅକୁ ମୋ ଝିଅକୁ ମୁଁ ଜାଣିଲି ଯେ ମୋ ଝିଅକୁ ନ୍ୟାୟ ମିଳିଗଲା କ'ଣ କହିବି ଆଉ ସନ୍ତୋଷ ପତ୍ରକୁ ଭଗବାନ ହିଁ ଦଣ୍ଡ ଦେଲେ ଆମେ କ'ଣ ଆମେ କିଛି ନୁହେଁ ଭଗବାନ ଯେମିତିଆ କର୍ମ ସେମିତିଆ ଫଳ ପାଇଛି ସେ ଆମେ ବହୁତ ସେଥିରେ ଖୁସି ଅଛୁ ଯାହା ହଉ ମୋ ଝିଅର ନ୍ୟାୟ ମିଳିଗଲା ମୋ ଝିଅକୁ ମୁଁ ଜାଣିଲି ଯେ ମୋ ଝିଅକୁ ନ୍ୟାୟ ମିଳିଗଲା ସେ ଯାହା ମାନେ ମାରିଥିଲା କଲବଲକିରି ସେ ନ୍ୟାୟ ମିଳିଗଲା ଆଉ ଏତିକି ତ କହୁଛି ଆଉ କ'ଣ କହିବି ରାଜାକୁ ନେଇକି କ'ଣ କହିବେ ରାଜା ବିଷୟ ରାଜା କିଛି ନାହିଁ ରାଜା ଭଲ ପିଲା କିଛି ଅସୁବିଧା ନାହିଁ ଭଲ ପିଲା ସେ ତା'ର ତ କିଛି ସମ୍ପର୍କ ବାହାଘର ଖାଲି ପଡ଼ିଥିଲା ପ୍ରସ୍ତାବ ଆଉ ଆମେ ମନା କରିଥିଲୁ ସେ ରହିଯାଇଥିଲେ କହିଲେ ଅପେକ୍ଷା କରିଛୁ ଆମେ ଏତିକି ତ ଥିଲା କଥା ଆଉ